ଜନତା କର୍ଫ୍ୟୁର ଦୁଇ ଦିନ ପରେ ଏ ହେଉଛି ଆଜିର ଦୃଶ୍ୟ। କାଲି ଅପେକ୍ଷା ଆଜି ରାସ୍ତାରେ ଭିଡ଼ କମ୍ ପରିଲକ୍ଷିତ ହୋଇଥିଲା। ରାଜ୍ୟର ଅନେକ ସ୍ଥାନରେ ରାସ୍ତାଘାଟ ଶୂନଶାନ ଥିଲା, ଲୋକେ ଘରୁ ବାହାରି ନଥିଲେ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଲିସ ନାକାବନ୍ଦୀର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ଅମାନିଆ ଲୋକଙ୍କୁ ପୋଲିସ ବାଟ ଛାଡ଼ି ନଥିଲା। ସେପଟେ ଘରୁ ବାହାରିବା ପାଇଁ ପୋଲିସ ଥାନାରୁ ପାସ୍ ସଂଗ୍ରହ କରିବାକୁ କରିଥିବା ଘୋଷଣାକୁ ପ୍ରତ୍ୟାହାର କରିନେଇଥିଲେ କମିଶନରେଟ ପୋଲିସ। ଅତି ଜରୁରୀ କାମ ଥିଲେ ନିଜ ପରିଚୟ ପତ୍ର ଦେଖାଇଯିବାକୁ ସେ ସୂଚନା ଦେଇଥିଲେ। ଭୁବନେଶ୍ୱର ବାହାରେ ଅନ୍ୟ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଜଗତସିଂହପୁରରେ ଦୋକାନ ବଜାର ବନ୍ଦ ରହିଥିଲା। ଲକଡାଉନ ସମୟରେ ଲୋକେ ଯେପରି ଘରୁ ନ ବାହାରନ୍ତି ସେଥିପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିଥିଲେ ମଧ୍ୟ ଲୋକେ ରାସ୍ତାରେ ଯିବା ଆସିବା କରୁଥିଲେ। ପୁରୀ ସହରରେ ରାସ୍ତାଘାଟ ଶୂନଶାନ ଥିଲା, ହୋଟେଲ ସବୁ ବନ୍ଦ ରହିଥିଲା। ତେବେ ସହର ମଧ୍ୟକୁ ବାହାର ଲୋକଙ୍କୁ ପ୍ରବେଶ କରାଇ ନଦେବା ପାଇଁ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଥିଲା। ରାୟଗଡ଼ା ସହର ବି ଶୂନଶାନ ଥିବା ଦେଖିବାକୁ ମିଳିଥିଲା। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରି ନଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ପୁରୀରୁ ଶାନ୍ତିଲତା ମହାପାତ୍ର, ଜଗତସିଂହପୁରରୁ ତାରାପଦ ମହାନ୍ତି, ବାଲେଶ୍ୱରରୁ ରୁଚିକ୍ରଚନ ମହାପାତ୍ରଙ୍କ ରିପୋର୍ଟ ଦକ୍ଷକ ନ୍ୟୁଜ୍।